ସମସ୍ତ ଶ୍ରୋତାପ୍ରେମୀ ଓ ଦର୍ଶକ ବନ୍ଧୁମାନଙ୍କୁ ଆଉ ଗୋଟେ ନୂଆ କାହାଣୀକୁ ସ୍ୱାଗତ କରୁଛି। ଆଜିର କାହାଣୀ ହେଉଛି ଭକ୍ତ କିପରି ଭଗବାନଙ୍କୁ ସ୍ଥାପନ କଲେ। ଭକ୍ତ ହେଉଛନ୍ତି ପୁଣ୍ଡରିକ ଏବଂ ଭଗବାନ ବିଠଲ। ଏ କାହାଣୀ ହେଉଛି ଭକ୍ତି, ମାତୃପିତୃ ସେବା ଏବଂ ନିଷ୍ଠାର ଏକ ଅନନ୍ୟ ଉଦାହରଣ। ଏହି କାହାଣୀ ମହାରାଷ୍ଟ୍ରର ପଣ୍ଢରପୁର କ୍ଷେତ୍ର ସହିତ ଜଡ଼ିତ। ତେବେ ଚାଲନ୍ତୁ ଆରମ୍ଭ କରିବା କାହାଣୀଟିକୁ। ମହାରାଷ୍ଟ୍ରର ପଣ୍ଢରପୁର କ୍ଷେତ୍ରରେ ପୁଣ୍ଡରିକ ନାମକ ଜଣେ ଯୁବକ ନିଜ ପିତା ଜାନୁଦେବ ଏବଂ ମାତା ସତ୍ୟବତୀଙ୍କ ସହ ରହୁଥିଲେ। ପ୍ରାରମ୍ଭରେ ସେ ଜଣେ ଭଲ ପୁତ୍ର ନଥିଲେ। ବିବାହ ପରେ ସେ ନିଜ ପତ୍ନୀଙ୍କ କଥାରେ ପଡ଼ି ନିଜ ବୃଦ୍ଧ ପିତାମାତାଙ୍କୁ ଅବହେଳା କରୁଥିଲେ ଏବଂ ସେମାନଙ୍କୁ ଦାସ ଭଳି ବ୍ୟବହାର କରୁଥିଲେ। ଥରେ ଯେତେବେଳେ ସେ କାଶୀ ଯାତ୍ରାରେ ବାହାରିଲେ, ସେ ନିଜେ ଏବଂ ତାଙ୍କ ପତ୍ନୀ ଘୋଡ଼ାରେ ଗଲେ, କିନ୍ତୁ ନିଜ ବୃଦ୍ଧ ପିତାମାତାଙ୍କୁ ଚାଲି ଚାଲି ଯିବାକୁ ବାଧ୍ୟ କଲେ। ତାଙ୍କ ଜୀବନର ପରିବର୍ତ୍ତନର ମୁହୂର୍ତ୍ତ ଜାଣିବା। ଯାତ୍ରା ସମୟରେ ସେମାନେ କୁକୁଟ ସ୍ୱାମୀ ନାମକ ଜଣେ ଋଷିଙ୍କ ଆଶ୍ରମରେ ରହିଲେ। ସେଠାରେ ପୁଣ୍ଡରିକ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଲେ। ସେ ଦେଖିଲେ, କିଛି ଅସନା ଏବଂ ମଳିନ ଦେଖାଯାଉଥିବା ସ୍ତ୍ରୀଲୋକମାନେ ଆଶ୍ରମକୁ ଆସିଲେ, ସେଠାରେ ସେବା କଲେ ଏବଂ ତାପରେ ଅତ୍ୟନ୍ତ ସୁନ୍ଦର ଓ ତେଜସ୍ୱୀ ହୋଇ ବାହାରିଗଲେ। ପୁଣ୍ଡରିକ ସେମାନଙ୍କୁ ପଚାରିବାରୁ ଜାଣିବାକୁ ପାଇଲେ ଯେ ସେମାନେ ହେଉଛନ୍ତି ପବିତ୍ର ନଦୀ ଗଙ୍ଗା, ଯମୁନା। ପାପୀମାନେ ସେମାନଙ୍କ ନଦୀରେ ସ୍ନାନ କରି ନିଜ ପାପ ଛାଡ଼ିଦିଅନ୍ତି, ଯାହାଫଳରେ ନଦୀମାନେ ମଳିନ ହୋଇଯାଆନ୍ତି। ଏହି ପାପରୁ ମୁକ୍ତି ପାଇବା ପାଇଁ ସେମାନେ କୁକୁଟସ୍ୱାମୀଙ୍କ ଆଶ୍ରମକୁ ଆସନ୍ତି, କାରଣ କୁକୁଟସ୍ୱାମୀ ନିଜ ପିତାମାତାଙ୍କର ନିଷ୍ଠାର ସହ ସେବା କରୁଥିଲେ। ଏହା ପୁଣ୍ଡରିକଙ୍କ ଆଖି ଖୋଲିଦେଲା। ସେ ନିଜ ଭୁଲ ବୁଝିପାରିଲେ ଏବଂ ସେହି ଦିନଠାରୁ ନିଜ ପିତାମାତାଙ୍କୁ ଭଗବାନ ଜ୍ଞାନ କରି ସେବା କରିବାରେ ଲାଗିଲେ। ଏବେ ଜାଣିବା ତାଙ୍କ ଜୀବନରେ ଭଗବାନଙ୍କ ଆଗମନ ଓ ଇଟାର କାହାଣୀ। ପୁଣ୍ଡରୀଙ୍କର ଏହି ନିସ୍ୱାର୍ଥପର ମାତୃପିତୃ ସେବା ଦେଖି ବୈକୁଣ୍ଠାଧିପତି ଭଗବାନ ବିଷ୍ଣୁଙ୍କ ରୂପ ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ପୁଣ୍ଡରୀଙ୍କୁ ଦର୍ଶନ ଦେବା ପାଇଁ ଦ୍ୱାରିକାରୁ ପଣ୍ଢରପୁରକୁ ଆସିଲେ। ଯେତେବେଳେ ଭଗବାନ ପୁଣ୍ଡରୀଙ୍କ କୁଟୀର ପାଖରେ ପହଞ୍ଚିଲେ, ସେତେବେଳେ ପୁଣ୍ଡରିକ ନିଜ ପିତାମାତାଙ୍କ ପାଦସେବା କରୁଥିଲେ ଏବଂ ଠିକ୍ ସେହି ସମୟରେ ବର୍ଷା ମଧ୍ୟ ହେଉଥିଲା ଏବଂ ତାଙ୍କ ଘର ସାମ୍ନାରେ କାଦୁଅ ଥିଲା। ଭଗବାନଙ୍କୁ ଦେଖି ମଧ୍ୟ ପୁଣ୍ଡରିକ ନିଜ ସେବା କାର୍ଯ୍ୟ ଅଧାରୁ ଛାଡ଼ିଲେ ନାହିଁ। ସେ କହିଲେ, "ପ୍ରଭୁ, ମୁଁ ବର୍ତ୍ତମାନ ପିତାଙ୍କ ସେବାରେ ବ୍ୟସ୍ତ ଅଛି। ଦୟାକରି ଆପଣ ଅପେକ୍ଷା କରନ୍ତୁ।" ଭଗବାନଙ୍କ ପାଦ ଯେପରି କାଦୁଅରେ ନ ପଡ଼େ, ସେଥିପାଇଁ ପୁଣ୍ଡରିକ ପାଖରେ ପଡ଼ିଥିବା ଗୋଟିଏ ଇଟା ଭଗବାନ ଆଡ଼କୁ ଫୋପାଡ଼ି ଦେଲେ ଏବଂ କହିଲେ, "ଆପଣ ଏହି ଇଟା ଉପରେ ଠିଆ ହୋଇ ରୁହନ୍ତୁ।" ଭଗବାନ ପୁଣ୍ଡରୀଙ୍କ ଏହି ନିଷ୍ଠା ଦେଖି ହସିଲେ ଏବଂ ଦୁଇ ହାତ କମରରେ, ମାନେ ଅଣ୍ଟାରେ ରଖି ସେହି ଇଟା ଉପରେ ଠିଆ ହେଲେ। ସେବା ଶେଷ କରି ପୁଣ୍ଡରିକ ଯେତେବେଳେ ବାହାରକୁ ଆସି ଭଗବାନଙ୍କ ପାଦ ତଳେ ପଡ଼ିଲେ, ତାଙ୍କୁ ବର ମାଗିବାକୁ କହିଲେ। ପୁଣ୍ଡରିକ ବର ମାଗିଲେ ଯେ, "ପ୍ରଭୁ, ଯଦି ଆପଣ ମୋ ଉପରେ ସନ୍ତୁଷ୍ଟ, ତେବେ ଆପଣ ସବୁଦିନ ପାଇଁ ଏହିଠାରେ ଏହି ରୂପରେ ବିରାଜମାନ ହୁଅନ୍ତୁ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରନ୍ତୁ।" ଭଗବାନ ପୁଣ୍ଡରିକଙ୍କ ଅନୁରୋଧ ରକ୍ଷା କଲେ। ମରାଠୀ ଭାଷାରେ ଇଟାକୁ ବିଟ୍ କୁହାଯାଏ ଏବଂ ଠିଆ ହୋଇଥିବା ବ୍ୟକ୍ତିକୁ ଥଲ କୁହାଯାଏ। ସେଥିପାଇଁ ଭଗବାନଙ୍କ ସେହିଦିନଠାରୁ ନାମ ହେଲା ବିଠଲ। ଏହି କାହାଣୀ ଶିକ୍ଷା ଦିଏ ଯେ ମାତା ପିତାଙ୍କ ସେବା ହିଁ ସର୍ବୋପରି ଭକ୍ତି। ଯେଉଁଠାରେ ମାତା ପିତାଙ୍କ ସମ୍ମାନ ହୁଏ, ସେଠାରେ ଭଗବାନ ନିଜେ ଆସି ଅପେକ୍ଷା କରନ୍ତି। ଆଜି ମଧ୍ୟ ପଣ୍ଢରପୁରରେ ଭଗବାନ ବିଠୋବା ବା ବିଠଲ ସେହି ଇଟା ଉପରେ ନିଜ ଅଣ୍ଟାରେ ହାତ ରଖି ଠିଆ ହୋଇଥିବା ମୁଦ୍ରାରେ ପୂଜା ପାଉଛନ୍ତି। ଆପଣମାନେ ବି ପଣ୍ଢରପୁର ଯାଇ ବିଠଲ ଭଗବାନଙ୍କ ଦର୍ଶନ କରିପାରିବେ। ଜୟ ବିଠଲ ବିଠଲ, ଜୟ ବିଠଲ ବିଠଲ, ଜୟ ବିଠଲ ବିଠଲ। ପ୍ରତିଦିନ ଏମିତି ନୂଆ ନୂଆ ପୌରାଣିକ କାହାଣୀ ଏବଂ ନୂଆ ନୂଆ ଗଳ୍ପ ଶୁଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହାଣୀ ଭଲ ଲାଗିଲେ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।